ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇ ଆସିଛି। ଅଛି ଫୁଲକୋବି ଆଳୁ ବିନା ପିଆଜ ରସୁଣରେ କେମିତି ଭାଜିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲକୋବିକୁ ଭଲ ଭାବରେ 2-3 ଥର ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଏଇ କଢ଼େଇରେ ଗରମ ପାଣି କରିଦେଇଥିଲି। ଅଳ୍ପ ଟିକେ ହଳଦୀ ପକାଇ ଦେଇଥିଲି। ଏଥିରେ ମୁଁ ଲୁଣ ବିଲକୁଲ ବି ପକାଇନି। ତାପରେ ଫୁଲକୋବିକୁ ଧୋଇକି ରଖିଥିଲି ଯେଉଁଟା, ତାକୁ ପକାଇଦେଲି। ତାକୁ ତାପରେ କଭର୍ କରିଦେଲି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି। ବେଶୀ ଫୁଟେଇବେନି, ବେଶୀ ସିଝିଗଲେ ତ ଭଲ ଲାଗିବନି। ସେଥିପାଇଁ 1 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବେ। ତ ସିଝେଇ ଦେଇକି ଏମିତି ବାହାର କରିକି ରଖିଦେବେ। ଆଉ ମାନେ ତେଲ ବିଲକୁଲ ବି ସେଥିରେ ଯେମିତି ପାଣି ରହିବନି, ତ ତା ଟେଷ୍ଟଟା ଭଲ ଆସିବ। ତ ଏଇଠି ମୁଁ ଗୋଟେ ଜାଗାରେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ 2 ଚାମଚ ଖଣ୍ଡେ ନେଇଛି। ଆପଣ ୟା ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତ ରିଫାଇନ୍ ତେଲ ବି ନେଇପାରିବେ, ଯେଉଁ ତେଲ ବି ଆପଣ ଖାଉଛନ୍ତି, ସେଇ ତେଲ ପକାଇ ପାରିବେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ହଳଦୀ ଟିକେ ପକାଇଦେଲି। ହଳଦୀ ଅଳ୍ପ ଟିକେ ପକାଇ ଦେଇଛି। ତାପରେ ଏଇଠି 1 ଚାମଚ ଭଳିଆ ପକାଇ ଦେଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ପଡ଼ିବ, ଜିରା ପାଉଡ଼ର ଟିକେ କମ୍ ପଡ଼ିବ। ତ ଏଇଠି ଅଧା ଚାମଚ ଭଳିଆ ମୁଁ ଜିରା ପକାଇ ଦେଉଛି। ତାପରେ ପକାଇଦେବା ଗରମ ମସଲା ଟିକେ ପକାଇବା। ଗରମ ମସଲା ମୁଁ ପକାଇ ଦେଇଛି, ହାଫ୍ ଚାମଚ ଖଣ୍ଡେ ଗରମ ମସଲା ପକାଇ ଦେଇଛି। ତାପରେ ପକାଇବା କରି ପାଉଡ଼ର ପକାଇବା। ଆଉ ଏଇଟା ହେଉଛି ବିନା ପିଆଜ ରସୁଣର କରି ପାଉଡ଼ର। ଆପଣମାନେ ତ ଜାଣିଥିବେ, ଏଇଟା ପୁରା ସାଧାର। ତ ଏଇଟା ଟିକେ ଅଧିକ ପକାଇଦେବା। ଏଇଟା ପକାଉଛି ଦେଢ଼ ଚାମଚ ଖଣ୍ଡେ ପକାଇବା। ଦେଢ଼ ଚାମଚ ଖଣ୍ଡେ ପକାଇଲେ ଟିକେ ଭଲ ଲାଗିବ। ମସଲା ଟିକେ ନ ହେଲେ ବି ଭଲ ଲାଗିବନି। ତ ଏଇଟାକୁ ଭଲ ଭାବରେ ଏବେ ଟିକେ ମିଶାଇ ଦେବା। ତେଲ ଦେଖନ୍ତୁ, ବେଶୀ ତେଲ ଦେଇନି। ଆଉ ସେଇ ଚାମଚରେ 2 ଚାମଚ ଭଳିଆ ହେବ, ସେତିକି ମୁଁ ତେଲ ହିଁ ପକାଇଛି। ତାପରେ ଅଳ୍ପ ଟିକେ ଏବେ ଲୁଣ ପକାଇବା। ଲୁଣ ବେଶୀ ପକାଇବାନି। ଆଉ ଲୁଣ ଦେଖିକି ଆପଣ ପକାଇବେ ସ୍ୱାଦ ଅନୁସାରେ। ମୁଁ ଏଇଠି ଅଳ୍ପ ଟିକେ ଲୁଣ ପକାଉଛି। କ'ଣ ପାଇଁ ନା ଲୁଣ ଆମ ଘରେ ବେଶୀ କେହି ପସନ୍ଦ କରନ୍ତିନି ଖାଇ, ମାନେ ପସନ୍ଦ ନାହିଁ, ମାଆଙ୍କର ଟିକେ ବିପି ପେସେଣ୍ଟ, ତ ମାଆ ଟିକେ ଖାଇବେନି। ତ ମୁଁ ସେଥିପାଇଁ ଅଳ୍ପ ଟିକେ ପକାଇଛି ଲୁଣ। ତ ଲୁଣ ପକାଇ ଦେଇକି ଏବେ ଗୋଳେଇ ଦେଲି ଭଲ ଭାବରେ। ତାପରେ ସେ ଯେଉଁ ରଖିଥିଲେ କୋବିକୁ, କୋବିକୁ ପକାଇଦେବା। କୋବିକୁ ପକାଇ ଦେଇକି ଟିକେ ଭଲ ଭାବରେ ତାକୁ ଗୋଳେଇ ଗାଳି ଦେବା। ଗୋଳେଇ ଗାଳି ଦେଇକି ତାକୁ କଭର୍ କରିକି ରଖିଦେବି। ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖିଦେଇଥିଲି। କଭର୍ କରିକି ରଖି ସାରିଲା ପରେ ତାପରେ ମୁଁ ତାକୁ ଯାଇକି ଭାଜିଥିଲି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଏଇଠି ଗୋଳେଇ ଗାଳି ଦେଇଛି। ତାପରେ ଏବେ କଭର୍ କରିଦେଇକି ରଖିଦେବି। 10 ମିନିଟ୍ ପରେ ତାପରେ ତାକୁ ବାହାର କରିକି ଭାଜିବା। ଦେଖନ୍ତୁ, ତାପରେ ମୁଁ କ'ଣ କରିଥିଲି, ଆଳୁ ଏଇଠି ପକାଇବି ବୋଲିକି ଆଳୁ 2ଟା ଆଳୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଥିଲି। ଆଳୁଟାକୁ ବି ଟିକେ ଭାଜିବାକୁ ପଡ଼ିବ। ତ ମୁଁ ଏପଟେ କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଅଳ୍ପ ଟିକେ ଫୁଟଣ ପକାଇ ଦେଇଥିଲି। ମୁଁ ଏଇଠି ଭେସୁଙ୍ଗା ପତ୍ର ବି ପକାଇ ଦେଇଥାନ୍ତି, କିନ୍ତୁ ଭୁଲି ଯାଇଥିଲି ଭେସୁଙ୍ଗା ପତ୍ର ପକାଇବା ପାଇଁ। ଆଉ ତାପରେ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇଲେ ବି ତା ଟେଷ୍ଟଟା ଟିକେ ଅଲଗା ଆସେ। ତାପରେ ମୁଁ ଆଳୁଟାକୁ ଟିକେ ଭାଜିଦେଲି। ବେଶୀ ଭାଜିନି, ଅଳ୍ପ ଟିକେ ଭାଜିଦେଲି। ଅଳ୍ପ ଟିକେ ଭଜା ହେଇସାରିଲା ପରେ ତାପରେ ଏଇଠି ପକାଇ ଦେଇଥିଲି ଗୋଳେଇ ଗାଳିକି ଯେଉଁ ରଖିଥିଲି କୋବିକୁ, କୋବିକୁ ପକାଇଦେଲି। କୋବିକୁ ପକାଇ ସାରିଲା ପରେ ସେ ଯେଉଁ ମସଲା ଗୁଡ଼ା ସବୁ ଥିଲା, ସେଇ ମସଲାରେ ଅଳ୍ପ ଟିକେ ପାଣି, ଜଷ୍ଟ ଅଳ୍ପ, 2-3 ଚାମଚ ଖଣ୍ଡେ ହେବ ପାଣି ପକାଇ ଦେଇକି ତାକୁ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ଦେଇକି ସେଥିରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ମୁଁ କଭର୍ କରିକି ରଖିଦେଲି। ଟିକେ ସିଝି ଆସିବା ପରେ, ପୁରା ସିଝି ନଥିବ, ଟିକେ ସିଝି ଆସିଲା ପରେ ସେଥିରେ ମୁଁ କ'ଣ କରିଥିଲି ନା ଟିକେ କସ୍ତୁରୀ ମେଥି ପକାଇ ଦେଇଥିଲି। କସ୍ତୁରୀ ମେଥି ପକାଇ ଏଇଟା କଭର୍ କରିକି ତ ଫୁଟିଗଲା, ମାନେ ଟିକେ ସିଝି ଆସିଲା। ତାପରେ ମୁଁ ଏଇଠି ପକାଇ ଦେଇଥିଲି କସ୍ତୁରୀ ମେଥି, ପକାଇ ଦେଇଥିଲି ଟିକେ କସ୍ତୁରୀ ମେଥି। ଆଉ ଟମାଟର ଆଉ କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ପକାଇଦେଲି। ଆଉ କଞ୍ଚା ଲଙ୍କା ଆଉ ଟମାଟର ଯେତେବେଳେ ପକାଇବେ, ସେତେବେଳକୁ ବିଲକୁଲ ବି ସେମିତି ସିଝିବନି, ସେମିତି ହିଁ କରିବେ। ନହେଲେ ସିଝିଗଲେ ଟମାଟର ଜମାରୁ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ହେଇଗଲା, ପୁରା ରେଡ଼ି ହେଇଗଲା ଆଜିର ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।